ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ବାସ୍ତୁବିତ୍ ସନ୍ନ୍ୟାସୀ ମହାରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଜିର ବାସ୍ତୁ ଅନୁଚିନ୍ତା କାର୍ଯ୍ୟକ୍ରମରେ। ଦର୍ଶକ ବନ୍ଧୁ, ଆପଣମାନେ କିଛି ସରଳ ପ୍ରତିକାର ବିଷୟରେ ଆଲୋଚନା କରିବା ପାଇଁ ଆମକୁ ପ୍ରସ୍ତାବ ଦେଇଥିଲେ। କିଛି ମା ମାନଙ୍କର, କିଛି ଭାଇମାନଙ୍କର, ଦର୍ଶକ ବନ୍ଧୁମାନଙ୍କର ଗୋଟିଏ ପ୍ରଶ୍ନ ଥିଲା, ଯଦି ଆମେ ଭଡ଼ା ଘରେ ରହୁଛୁ, ଘରରେ ଅନେକାଂଶରେ ବାସ୍ତୁ ଦେଖାଯାଇଛି, ଘରେ ଆମେ ବାସ୍ତୁ ସ୍ୱତନ୍ତ୍ର ଦୋଷ ସବୁ, ଅଭାବ, ଅନାଟନ, ରୋଗାଗ୍ରସ୍ତ ଏସବୁ ଦେଖିବାକୁ ପାଉଛୁ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ଏମିତି ଛୋଟ ରାମବାଣ ପ୍ରତିକାର ମୁଁ ଆପଣମାନଙ୍କୁ କହିବି, ଯାହାକୁ ଆପଣମାନେ ଘରେ ବ୍ୟବହାର କରିବା ଦ୍ୱାରା ଅଳ୍ପ ଖର୍ଚ୍ଚ ମଧ୍ୟରେ, ସୀମିତ ଖର୍ଚ୍ଚ ମଧ୍ୟରେ ଏକ ବହୁ ଚମତ୍କାରୀପୂର୍ଣ୍ଣ କଥାଟି ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ଯାହାକୁ ଆପଣ ଥରେ ଘରେ ସମସ୍ତେ ଆପ୍ଲାଏ କରି ଦେଖନ୍ତୁ ଏବଂ ଅଳ୍ପ ଦିନ ମଧ୍ୟରେ ତାର ରେଜଲ୍ଟ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜି ମୋ ହାତରେ ଗୋଟେ ବହି ଦେଖୁଥିବେ। ଦର୍ଶକ ବନ୍ଧୁ, ମୁଁ ଗୋଟେ ମହା ଦୁର୍ଲଭ ବହି ଧରିଛି, ଯେଉଁ ବହିର ନାଁ ହେଉଛି ଶ୍ରୀ ବିଷ୍ଣୁ ସହସ୍ରନାମ। ଆପଣମାନେ ସକାଳୁ ନିହାତି ଭାବରେ ସମସ୍ତେ ବିଷ୍ଣୁ ସହସ୍ରନାମ ଶୁଣିଥିବେ। ତେବେ ଦର୍ଶକ ବନ୍ଧୁ, ବିଷ୍ଣୁ ସହସ୍ରନାମରେ ଏମିତି ଗୋଟିଏ ଶ୍ଲୋକ ଅଛି, ଯେଉଁ ଶ୍ଲୋକ ମାଧ୍ୟମରେ ଆପଣମାନେ ସହଜ ଭାବରେ ନିଜ ଘରର ଏକ ଗୁରୁତ୍ୱପୂର୍ଣ୍ଣ ବାସ୍ତୁର ଦିଗକୁ ସଂଶୋଧିତ କରିପାରିବେ। ସେଇ ଦିଗଟି ହେଉଛି ବିଷ୍ଣୁ ସହସ୍ରନାମର 78 ଅଧ୍ୟାୟ 78 ଶ୍ଲୋକରେ, ନମ୍ବର ଶ୍ଲୋକରେ ଏକ ସୁନ୍ଦର ଶ୍ଲୋକ ଅଛି। ଶ୍ଲୋକଟି ମୁଁ ଆପଣମାନଙ୍କୁ କହୁଛି। ଶ୍ରୀଦଃ ଶ୍ରୀଶଃ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକା ତ୍ରୟଶ୍ରେୟ। ପୁଣି ଥରେ ମୁଁ ଆପଣଙ୍କୁ ମନ୍ତ୍ରଟି କହୁଛି। ଶ୍ରୀଦଃ ଶ୍ରୀଶଃ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକା ତ୍ରୟଶ୍ରେୟ। ଗୋଟେ ଚାରି କଣିଆ, 4 ଇଞ୍ଚକୁ 4 ଇଞ୍ଚ ଏକ ହଳଦିଆ ରେଶମର କପଡ଼ା ନେବେ କିମ୍ବା ସାଧାରଣ ହଳଦିଆ କଟନର କପଡ଼ା ନେବେ। ସେଇ କପଡ଼ା ଉପରେ ମହୁ ଏବଂ କୁଙ୍କୁମ ଦ୍ୱାରା ଗୋଟେ ଚାରି କଣିଆ ଘରା କାଟିବେ। ଚାରି କଣିଆ ଘରା ମଧ୍ୟରେ ଏହି ଶ୍ଲୋକଟିକୁ ଆପଣମାନେ ଲେଖିଦେବେ। ଲେଖିକି ସେଇ ହଳଦିଆ ଯୋଉ ଛୋଟ ଚାରି କଣିଆ ରୁମାଲ ଖଣ୍ଡେ ବା ଛୋଟ କପଡ଼ା ଖଣ୍ଡେ ହେଇଥିବ, 4 ଇଞ୍ଚକୁ 4 ଇଞ୍ଚ କପଡ଼ା, ତା ଭିତରେ ଆପଣ 8 ଗୋଟି ଅଳେଇଚ, 8 ଗୋଟି ଲବଙ୍ଗ ଏବଂ 8 ଗୋଟି ଅକ୍ଷତ ଅରୁଆ ଚାଉଳ ସହିତ କିଛି ହଳଦୀ ଗୁଣ୍ଡ ଏବଂ ଆପଣଙ୍କର କେଶର, ତା ସହିତ କିଛି ଶ୍ରୀକର୍ପୂର ଦେଇକି ଏହି ଜିନିଷକୁ ବାନ୍ଧିକି ଆପଣ ନିଜର ଘରେ ଯେଉଁ ଜାଗାରେ ଆପଣ ଧନ ରଖନ୍ତି, ଯେଉଁ ଜାଗାରେ ଆପଣଙ୍କର ଆଲମାରି ଅଛି, ତା ଡ୍ର ଭିତରେ ରଖନ୍ତୁ। ଆ ଦ୍ୱାରା ଘର ଯାହା ସବୁ ନକାରାତ୍ମକ ଶକ୍ତି ଅଛି, ଘରେ ଅସୁବିଧା, ଦେହ ଖରାପ ହେବା, ଆୟ ଠାରୁ ବ୍ୟୟ ଅଧିକ ହେବା, ଘରେ ରୋଗ ବଢ଼ିବା, ମାନସିକ ଅଶାନ୍ତି ଦେଖାଦେବା, ଏପରି ବିଭିନ୍ନ ସମସ୍ୟାରୁ ଆପଣମାନେ ସହଜ ପ୍ରତିକାରଟି ପାଇଯିବେ ଏବଂ ଏହା କରିବାର ଅଳ୍ପ ଦିନ ମଧ୍ୟରେ ହିଁ ଆପଣମାନଙ୍କୁ ଏହା ଶୁଭ ଫଳ ଦେବା ଆରମ୍ଭ କରିବ। ତେବେ ଦର୍ଶକ ବନ୍ଧୁ, ଏଭଳି ଅନେକ ଛୋଟ ଛୋଟ ଟିପ୍ସ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆମର ଭିଡ଼ିଓଜ ଆପଣମାନଙ୍କୁ ଭଲ ଲାଗୁଛି, ତାର ସମସ୍ୟା ନେଇ ଆପଣମାନେ ଆପଣଙ୍କ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବା। ଜୟ ଜଗନ୍ନାଥ, ହର ହର ମହାଦେବ, ଓମ୍ ନମୋ ଭଗବତେ ବାସୁଦେବାୟ।